କେଉଁ କର୍ଣ୍ଣମ ଲଗାଇକି ସମ୍ଭବ କଲେ ଝିଅମାନଙ୍କ ଇଚ୍ଛା ପୂରଣ ହୋଇଯାଏ। ତେବେ ଉତ୍ତରଟି ହେଲା ଚକୋଲେଟ୍ କଣ୍ଡମ। କେଉଁ ବୟସର ଝିଅମାନେ ଶାଢ଼ୀ ପିନ୍ଧିବା ପାଇଁ ବ୍ୟାକୁଳ ହୋଇଥାନ୍ତି? ତେବେ ଉତ୍ତରଟି ହେଲା 19 ବର୍ଷର ଝିଅମାନେ ବିଛାର ବିଷ ତାର କେଉଁ ଅଙ୍ଗରେ ଥାଏ? ତେବେ ଉତ୍ତରଟି ହେଲା ଲାଞ୍ଜରେ। କେଉଁ ଦେଶର ଝିଅମାନଙ୍କୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ? ତେବେ ଉତ୍ତରଟି ହେଲା ଆଇସଲ୍ୟାଣ୍ଡ ଦେଶର ଝିଅମାନଙ୍କୁ। କେଉଁ ଦେଶର ଝିଅମାନେ ପୁଅମାନଙ୍କ ପାଇଁ ବ୍ୟାକୁଳ ହୋଇଥାନ୍ତି? ତେବେ ଉତ୍ତରଟି ହେଲା ଅଷ୍ଟ୍ରେଲିଆ। ମଣିଷମାନଙ୍କ ସବୁଠୁ ବଡ଼ ଶତ୍ରୁ କେଉଁ ଜୀବ ଅଟେ? ତେବେ ଉତ୍ତରଟି ହେଲା ମଶା। ଝିଅମାନେ ଗାଳି ଦେଇଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ବିରକ୍ତ ହେଲେ। ଗୋଟେ ଝିଅ ଚିଲେଇଲେ କେତେ ଦୂର ପର୍ଯ୍ୟନ୍ତ ଶୁଭା ଯାଇଥାଏ? ତେବେ ଉତ୍ତରଟି ହେଲା 175 ମିଟର ପର୍ଯ୍ୟନ୍ତ। ମହିଳାମାନଙ୍କ କେଉଁ ଅଙ୍ଗକୁ ମାରିଲେ ଲାଲ ହୋଇଯାଏ? ତେବେ ଉତ୍ତରଟି ହେଲା ଗାଲରେ ଥାପଡ଼ ମାରିଲେ। ସମ୍ଭବର ଇଚ୍ଛା ହେଲେ ଝିଅମାନେ କ'ଣ କରିଥାନ୍ତି? ତେବେ ଉତ୍ତରଟି ହେଲା ତାଙ୍କ ଜହ୍ନିକୁ କୁଣ୍ଡେଇଥାନ୍ତି। ଦୁଧର ରଙ୍ଗ ଧଳା ହୋଇଥାଏ କାହିଁକି? ତେବେ ଉତ୍ତରଟି ହେଲା ପ୍ରୋଟିନ୍ ଏବଂ ମିନେରାଲ୍ ଥିବା କାରଣରୁ। କେଉଁ ଅଙ୍ଗକୁ ଚିପିଲେ ଝିଅମାନେ ସମ୍ଭବ କରିବା ପାଇଁ ପାଗଳ ହୋଇଯାଆନ୍ତି? ତେବେ ଉତ୍ତରଟି ହେଲା ଦୁଧକୁ ଜୋରରେ ଚିପିଲେ। କେଉଁ ରଙ୍ଗର ମହିଳାମାନଙ୍କ ପାଖରେ ସମ୍ଭବ କରିବାର ଇଚ୍ଛା ଅଧିକ ଥାଏ? ତେବେ ଉତ୍ତରଟି ହେଲା ସାବୁନା ରଙ୍ଗର ମହିଳାମାନଙ୍କ ପାଖରେ କେଉଁ ଜୀବର ଝାଳ ବାହାରେ ନାହିଁ? ତେବେ ଉତ୍ତରଟି ହେଲା ବିଲେଇର। ହସ୍ତମୈଥୁନ କରିଲେ କ'ଣ ଫାଇଦା ହୋଇଥାଏ? ତେବେ ଉତ୍ତରଟି ହେଲା ଚିନ୍ତା ଦୂର ହୋଇଥାଏ। ଝିଅମାନେ ପ୍ରଥମ ଥର ସମ୍ଭବ କରିବା ସମୟରେ କେଉଁ ପୋଜିସନରେ କରିଥାନ୍ତି? ତେବେ ଉତ୍ତରଟି ହେଲା ଫାର୍ଷ୍ଟ ପୋଜିସନରେ। ମୁହଁ କେତେ ଦିନ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ? ତେବେ ଉତ୍ତରଟି ହେଲା 1000 ବର୍ଷ ପର୍ଯ୍ୟନ୍ତ। 1 ଲିଟର ପାଣିରେ କେତେ ବୁନ୍ଦା ଥାଏ? ତେବେ ଉତ୍ତରଟି ହେଲା 20,000ରୁ ଅଧିକ। ଅଧିକ ସମ୍ଭବ କଲେ ଝିଅମାନଙ୍କ କେଉଁ ଅଙ୍ଗରେ ଶକ୍ତି ଆସିଥାଏ? ତେବେ ଉତ୍ତରଟି ହେଲା ହୃଦୟ ମଜବୁତ ହୋଇଥାଏ। କେଉଁ ଜୀବର 3ଟି ହୃଦୟ ଅଛି? ତେବେ ଉତ୍ତରଟି ହେଲା ଅକ୍ଟୋପସ୍। ଝିଅମାନେ ଖରାପ ପୁଅମାନଙ୍କୁ ଶୀଘ୍ର ପସନ୍ଦ କରିଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ଇଚ୍ଛା ପୂରଣ ହେଉଥିବା କାରଣରୁ। ବିବାହିତା ମହିଳାମାନେ କେଉଁ ପୋଜିସନରେ ସମ୍ଭବ କରିଥାନ୍ତି? ତେବେ ଉତ୍ତରଟି ହେଲା ଫାର୍ଷ୍ଟ ପୋଜିସନରେ। ମହିଳାମାନଙ୍କ କେଉଁ ଅଙ୍ଗରେ ଅଧିକ କୁଣ୍ଡେଇ ହୋଇଥାଏ? ତେବେ ଉତ୍ତରଟି ହେଲା ତାଙ୍କ ଜନିରେ। ଚଉଡ଼ା ଜନିଥିବା ମହିଳାମାନଙ୍କୁ କିପରି ମଜା ଦେବେ? ତେବେ ଉତ୍ତରଟି ହେଲା ଜୋରରେ ଝଟକା ମାରି ମାରି।